ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆମର ଗୋଟିଏ ମାତ୍ର ଦାବି ଉପସ୍ଥାପନା କରିବା ପାଇଁ। ଦାବିଟି ହେଉଛି 2008 ମସିହା ପରବର୍ତ୍ତୀ ଓଡ଼ିଶାର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ। ତେବେ ବିଗତ ଦିନରେ 2016 ମସିହା ଠାରୁ ଆରମ୍ଭ କରି ଅଦ୍ୟାବଧି ବିଭିନ୍ନ ଫୋରମରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ନାର୍ଯ୍ୟ ଅଧିକାର ମାଗି ଆସିଛୁ। ବିଭିନ୍ନ ସମୟରେ ଆମ ନେତୃମଣ୍ଡଳୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଉପସ୍ଥାପିତ ଶିକ୍ଷାମନ୍ତ୍ରୀଙ୍କ ସହିତ ବିଭିନ୍ନ ଆଲୋଚନା ହୋଇସାରିଛି ଏବଂ ଆମମାନଙ୍କର ଷ୍ଟାଫ୍ ପୋଜିସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ନେଇସାରିଛି। କିନ୍ତୁ ଗଭର୍ଣ୍ଣମେଣ୍ଟର କାଳକ୍ଷେପଣ ନୀତି ଆମମାନଙ୍କୁ ଅତିଶୟ କରିଛି। କରୋନାର ଦ୍ୱିତୀୟ ଲହର ପରେ ମୋ ନେତୃତ୍ୱରେ ଅଗଷ୍ଟ 6 ତାରିଖରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଆମର ଦାବି ପୂରଣ କରିବା ପାଇଁ ଆହ୍ୱାନ ରଖିଥିଲୁ। କିନ୍ତୁ ସରକାର କାଳକ୍ଷେପଣ ନୀତି ପୁନର୍ବାର କରିବାରୁ ଆମେ ସେପ୍ଟେମ୍ବର ମାସ 1 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ଜିଲ୍ଲାପାଳମାନେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଏ ଆମର ଦାବି ପୂରଣ ଦିଗରେ ସେମାନେ ପ୍ରୟାସ କରିବେ। ତେଣୁ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2 ମାସ ବିତିଯାଇଥିଲେ ମଧ୍ୟ ସରକାର ଆମ ଦାବି ପୂରଣ ଦିଗରେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି। ତେଣୁ ପୁନର୍ବାର ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସ୍ଥିର ନିଶ୍ଚିତ କରିଛି। ଏଥିପାଇଁ ଆମ୍ଭେ ପୁନର୍ବାର ତେଣୁ ସଂଘ ପୁନର୍ବାର 15/11/2021 ତାରିଖରେ ବିଭିନ୍ନ ଜିଲ୍ଲାପାଳଙ୍କୁ ପୁନର୍ବାର ଦାବିପତ୍ର ପ୍ରଦାନ କରିବ ଏବଂ ଯଦି ପୁନର୍ବାର ସରକାର ନ ଶୁଣନ୍ତି ତେବେ 22/11/2021 ତାରିଖରେ 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଅଧିକାର ରଥଯାତ୍ରା ଶ୍ରୀକ୍ଷେତ୍ର ପୁରୀରୁ ଶୁଭାରମ୍ଭ କରି ସାରା ଓଡ଼ିଶା ପରିଭ୍ରମଣ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତା 29/11/2021 ତାରିଖରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସମସ୍ତ ଭାଇ ଭଉଣୀ ଏକ ବିଶାଳ ପଦଯାତ୍ରାରେ କଟକରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ ଏବଂ ଅନୁଦାନ ନିର୍ଦ୍ଦେଶାବଳୀ ନ ବାହାରିବା ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଫେରିବେ ନାହିଁ। ଏପରି ପରିସ୍ଥିତିରେ ମୁଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆମ ଦାବି ପୂରଣ ଦିଗରେ ତତ୍ପରତା ପ୍ରକାଶ କରନ୍ତୁ ଏବଂ ଆମକୁ ଆନ୍ଦୋଳନରୁ ନିବୃତ୍ତ କରନ୍ତୁ।